भगवते वासुदेवाय ओं नमो भगवते गुरुदेवाय ओं नमो भगवते शिशुअनंताय व्यासाय विष्णुरूपाय व्यासरूपाय विष्णवे नमो वै ब्रह्म विधये वशिष्ठाय नमो नमः तव प्रसादात् पापं मिदामोदर विनश्यतु नित्यनैमित्तिके कृष्ण कार्तिके पापनाशने जय राई दामोदर कार्तिके अधीश्वर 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 हे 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 दामोदर ये परिसे परिपारि कर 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 दूररु आसिली धाई पाखरु आसिली धाई दूररु आसिली धाई पाखरु आसिली धाई এই দামোদর পাই রাধে এই দামোদর পাই রাধে এই দামোদর পাই রাধে এই দামোদর পাই জয় রাই দামোদর কার্তিকে অধীশ্বর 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 পরমারাধ্য পরম প্রেমময় চিন্ময় চিদিঘন চিদানন্দ রূপী প্রাতঃস্মরণীয় মোর গুরুদেব বিশ্বপ্রেমী বলিয়াঙ্কু ସମସ୍ତ ସଦ୍ଗୁରୁଦେବଙ୍କ ସ୍ୱରୂପରେ ସେବକ ପ୍ରଣାମ ନିବେଦନ କରୁଛି ଅଗଣିତ ଶ୍ରୋତାବନ୍ଧୁମାନଙ୍କୁ କାର୍ତ୍ତିକର ପବିତ୍ର ସକାଳରେ ଚାହୁଁ ଚାହୁଁ କାର୍ତ୍ତିକର ଦିନରେ ଦିନ କାର୍ତ୍ତିକ ବ୍ରତ ଆମେ ପାଳନ କରୁଛେ ଏ କାର୍ତ୍ତିକର ପ୍ରଭାତରେ ଆପଣମାନଙ୍କୁ ବହୁତ ଆନନ୍ଦ ଲାଗୁଥିବ ଏଇଥିପାଇଁ ଯେ ଆପଣ ଯେହେତୁ ପ୍ରଭାତରେ ସ୍ନାନ କରିଛନ୍ତି ଆଉ ତୁଳସୀ ଗଛ ମୂଳରେ ପାଣି ମାନେ ପ୍ରଦାନ କରିଛନ୍ତି ଆପଣମାନେ ଜାଣନ୍ତୁ ଗୋଟେ କଥା ଆପଣ ଯଦି ଆପଣଙ୍କର ମନ ତୁଳସୀ ବୃନ୍ଦାବତୀଙ୍କ ଚରଣରେ ମନ ରହିଯାଇଛି ମାନେ ତୁଳସୀ ଗଛ ମୂଳରେ ତୁଳସୀ ଗଛ ଏଭଳି ଏକ ଗଛ ଦେବତ୍ୱ ଗଛ ପ୍ରତିଟି ପତ୍ରରେ ବିଷ୍ଣୁଙ୍କର ନିବାସ ବୋଲି ଆମେ ସମସ୍ତେ ଜାଣୁ ସବୁଠି ମୂଳଠାରୁ ଡାଳ ପର୍ଯ୍ୟନ୍ତ ପତ୍ର ପର୍ଯ୍ୟନ୍ତ ଔଷଧ ଗୁଣ ମଧ୍ୟ ଭରପୁର ହୋଇକି ଅଛି କିନ୍ତୁ ପ୍ରିୟ ସଜ୍ଜନ ଆପଣମାନେ ଜାଣିପାରୁଥିବେ ଯେ ଜଳନ୍ଧର ଆଜି ଆମେ ଶ୍ରବଣ କରୁଛେ କେଉଁ କଥା ନା ସେ ଜଳନ୍ଧରଙ୍କର କଥା ଜଳନ୍ଧର ଆଜି ଯେଉଁ ମାୟାର ରୂପରେ ମାୟାକୁ ଆଶ୍ରୟ ନେଇଥିବାରୁ ଛଳନା କପଟତାକୁ ଆଶ୍ରୟ ନେଇଥିବାରୁ ଦେବତାମାନଙ୍କୁ ହରାଇଲେ ବିଷ୍ଣୁଙ୍କୁ ଲକ୍ଷ୍ମୀଙ୍କୁ ଆଣିକି ଘରେ ରଖିଲେ ଚାଲିଥିଲା ଚାଲିଥିଲା କିନ୍ତୁ ଗୋଟେ ନାରୀଙ୍କ ପାଖରେ ଜଣେ ଦେବୀଙ୍କ ପାଖରେ ଶିବଙ୍କର ପତ୍ନୀଙ୍କ ପାଖରେ ସେ ଜଗତ ଜନନୀ ମା ପାର୍ବତୀଙ୍କ ପାଖରେ ଯେତେବେଳେ ମାୟା ରଚନା କଲେ ଛଦ୍ମବେଶ ଧାରଣ କଲେ ରାବଣ ସେଦିନ ଛଦ୍ମବେଶ ଧାରଣ କରିଥିବାରୁ ରାବଣର ମୃତ୍ୟୁ ଘଟିଲା ଆଜି ମଧ୍ୟ ସେହିଭଳି ଛଦ୍ମବେଶ ଧାରଣ କରିଥିବାରୁ ପ୍ରଭୁ ନିଜେ ଯାହାଙ୍କ ଘରେ ରହିକି କାମ କରୁଥିଲେ ଯେଉଁ ଜଳନ୍ଧରଙ୍କ ଘରେ ରହିକି ସେ ପ୍ରଭୁ କେତେବେଳେ କିଛି ଭାବିନାହାନ୍ତି ହଁ ମୋ ପୁଅଟା କ'ଣ କହୁଛି କି ସେ ପୁଅଟା ଯେତେବେଳେ ଛଦ୍ମବେଶ ଧରିକି ଭୁଲ କରିଛି ଆମେ ଦେଖିବା ସେତେବେଳେ କ'ଣ ହବ ଭୁଲ ହେଇଯାଏ ଆଜି ସେଇଭଳି ଭାବରେ ଭଗବାନ ସବୁ କ୍ଷମା ଦେଇଦେଉଥିଲେ ସେ ଦୀନବନ୍ଧୁ ଭକ୍ତବତ୍ସଳ ଆଜି ସବୁ କ୍ଷମା ଦେଇଦେଉଥିଲେ କ୍ଷମା ସାଗର ନରହରି ତଥାପି କ୍ଷମା ଦେଇ ଚାଲିଥିଲେ କିନ୍ତୁ ଭକ୍ତର କେତେ ଭୁଲକୁ ଆଉ ସହିବେ ତାପରେ କ'ଣ ହେଲା ଇଏ ଯେଉଁ ମାୟାର ରୂପ ଧାରଣ କରିଗଲେ ପାର୍ବତୀ କହିଲେ ଭଗବାନଙ୍କୁ ପ୍ରାର୍ଥନା କରିଗଲେ ପ୍ରଭୁ ଯେ ଆପଣଙ୍କର ରୂପକୁ ହୃଦୟ ଭିତରେ ସ୍ମରଣ କରିବା ମାତ୍ରକେ ତାବତ ସୁଖ ନାହିଁ ମୋର କହନ୍ତି କରୁଣା ସାଗର ସିଏ କହୁଛନ୍ତି ହେ କରୁଣାର ସାଗର କହୁଛନ୍ତି ଯିଏ ତୁମକୁ ଅପମାନିତ କରିଛନ୍ତି ତାଙ୍କୁ ଯେତେବେଳେ ପର୍ଯ୍ୟନ୍ତ ବଦ୍ଧ ତାଙ୍କର ନହିଁ ସେତେବେଳେ ମୁଁ ଛାଡ଼ିବି ନାହିଁ ଭଗବାନଙ୍କୁ ବାଟ ମିଳିଗଲା
मायाधर आगे माया रचना कले भगवान आज केवेले माया पाखरे करी किंतु प्रथम थर माया करिवे कौन से माया सुन राजन मनुवंशी विष्णु जे शिव पूरे आसी गोविंद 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 पद गड़ुछे मकरंद प्रवेश जलंधर पूरे माया रचिले तार ठारे गोविंद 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 पदु गड़ुछे मकरंद से माया देवे अगोचर सुण कहिबा नृपवर गोविंद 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 पदु गड़ुछे मकरंद वैष्णवी मायारे अच्युत मोहिले वृंदावती चित गोविंद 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 पदु गड़ुछे मकरंद से वृंदावतींकर चित्त को हरण कले मायाधर माया केतेबेले रचना करिनथिले किंतु केवल से जलंधर पाई रचना करिबाकु पड़िला कारण एते बड़ राक्षस को मारिबाकु पड़िबो कारण ए राक्षस जेंगी शिवंकर पत्नी माँ पार्वती ऊपर आखि पकई सारिलाणी तेणुकोरी ए मायाधर को मारिया पाई पड़िबो तेणु प्रिय सज्जन आज से वृंदावती पाखरे प्रभु आज मायार छलनार रूप धारण करिसिंदे एवं से मनमोहन से मोहन रूप को धारण करी से मन को मोही नहीं जाइछंती आज जेतेबेले मोही नहीं जाइछंती नृपवर कहउछंती कौन ना सुण या परे से तुलसीर महिमा ये तुलसीर महिमा कौन अच्छी ये कार्तिक मासरे आसंदा काली सकाळ होइजिवो कौन एकादशी हबो कि से एकादशी पूर्वरु आपण माने जानंतु आज थारु तुलसी टिके गछरु नख लागिवनी तुलसी छिड़ेकी रखिबे माने तुलसी तोळिकी रखिबे काली एकादशी रो तुलसी तोला जानी आसंता काली कौन ना बड़ एकादशी पुणी महाप्रभु जगतरनाथ जगन्नाथंकर लक्ष्मी नारायण वेश हुए तेणुकरी से वेश मध्य दर्शन करने को पड़ो कहीं ये कार्तिक मास पर जिते बार अच्छी जिते मास अच्छी ये के गुरुत्व दि जाए देखु कौन कहले बार मास मध्य कार्तिक मास सार कार्तिक स्नान रे मिले वैकुंठपुर ये बार मास मध्य रे कार्तिक मास होउजि सार मास आउ कार्तिक स्नान रे मिले वैकुंठपुर तेणुकरी ये मास भितरे सार मास होउजि कार्तिक मास तेणुकरी सेतेबेले आमे कौन करिबा ना वैकुंठपुर को जीवा पाई सेतिपई कार्तिक पुराण रे आउ गोटे कथा लेखा जाय बेले कौन लेखा हले ना कार्तिक मास आगमने जानई विष्णु सन्निधाने गोविंद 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 पदु गड़ुछि मकरंद बोलंती कार्तिक मास तुम्हें करिबे जले बास गोविंद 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 पदु गड़ुछि मकरंद पाइबे परम मुक्ति आज्ञा दियो लक्ष्मीपति हे आज्ञा लक्ष्मीपति आज आज्ञा देइछंती कौन ना पाइबे परम मुक्ति ये आपण माने मुक्ति पाइबे तेणु आउ गोटे कथा को आपण गुरुत्व देवार अच्छी पुणी ये कार्तिक मास रे तुलसी को केते गुरुत्व देउची के तुलसी कौन देवर्षि नारद दिने जाए पहुँचिले जेतेबेले जानिदेले मु पूर्व जन्म रे सत्यभामा जानिदेले जे मु पूर्व जन्म रे थिली एभली जन्म थिली जहाँफल कि मु भगवान कृष्ण को पाइली मन भितर तांकर मन अपूर्व गर्व आसीगला हाँ जगत ईश्वर को द्वारकेश्वर को जी पाइचंती सज्जन एवं समय एक छोटिया विरतिर विरति पर कार्तिक महात्म्य पवित्र कथा को सेवक स्वागत कर द्वारिकाधीश को जी पाइंट सी कहीं गर्ववान करे देखु प्रिय सज्जन पूर्व जन्म रे गुरुवती नामक कन्या किए
ସତ୍ୟଭାମା ଗୁରୁବତୀ ନାମକ କନ୍ୟା ଥିଲେ ସିଏ। ତାଙ୍କ ସ୍ୱାମୀ ଥିଲେ ଚନ୍ଦ୍ରହୋତ। ତେଣୁକରି ଶକ୍ରାଜିତଙ୍କର ସିଏ ହେଉଛନ୍ତି ଝିଅ। କିନ୍ତୁ ଏ ଜନ୍ମରେ ସେତେବେଳେ ଭଗବାନ କୃଷ୍ଣଙ୍କୁ ପାଇଛନ୍ତି। କାହିଁକି ପାଇଲେ ନା ସେ ବିଧବା ହେଇଥିବା ସମୟରେ ପତିଙ୍କୁ ହରାଇବା ପରେ ଯେତେବେଳେ ସେ କାର୍ତ୍ତିକ ବ୍ରତ କରିଥିଲେ ସେଥିପାଇଁ ଆଜି ବି ମଧ୍ୟ ପତିଙ୍କୁ ହରାଇବା ପରେ ମଧ୍ୟ ମାଆମାନେ ଆପଣମାନେ ଦେଖିବେ ପତିହରା ମାଆମାନେ କାର୍ତ୍ତିକ ବ୍ରତକୁ ଭଲ ଭାବରେ ପାଳନ କରନ୍ତି ଏବଂ ଭଗବାନଙ୍କୁ ସ୍ୱାମୀ ରୂପେ ବରଣ କରନ୍ତି। ଯେଉଁମାନେ ଭଗବାନଙ୍କୁ ସ୍ୱାମୀ ରୂପେ ବରଣ କରନ୍ତି ସେମାନେ ଭଗବାନଙ୍କୁ ସ୍ୱାମୀ ରୂପରେ ପାଆନ୍ତି। ବାସ୍ତବରେ ସିଏ ତ ହେଉଛନ୍ତି ଜଗତର ସ୍ୱାମୀ। କାହିଁକି କେମିତି ଭାବରେ ଜଗତର ସ୍ୱାମୀ? ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ମସରି ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ମସରି। ସେଇଠି ହେଉଛି ଅପ୍ରାକୃତ ପ୍ରେମ। ତାଙ୍କ ପାଖରେ ସମସ୍ତେ ତାଙ୍କ ରୂପ ତାଙ୍କ ରୂପରେ ତାଙ୍କ ରୂପରେ ସମସ୍ତେ ହଜନ୍ତି। ଆଉ ବୈଦେହିକ ବିଳାସରେ ଲେଖିଲେ ବିଧାତା ଆମ୍ଭଙ୍କୁ କରନ୍ତା ନାରୀ ବିଧାତା ଆମ୍ଭଙ୍କୁ କରନ୍ତା ନାରୀ ବର ହୁଅନ୍ତେ କୁଦଣ୍ଡଧାରୀ ବର ହୁଅନ୍ତେ କୁଦଣ୍ଡଧାରୀ। ତାଙ୍କୁ ଧରିକି ମାନେ ସୀତା ଚାଲିଛନ୍ତି, ପ୍ରଭୁ ରାମଚନ୍ଦ୍ର ଆଗେ ଚାଲିଛନ୍ତି, ସୀତା ଚାଲିଛନ୍ତି, ପ୍ରଭୁ ଲକ୍ଷ୍ମଣ ମଧ୍ୟ ପଛରେ ଚାଲିଛନ୍ତି। ଇଏ ମୁନି ଋଷିମାନେ ଯେତେବେଳେ ଯଜ୍ଞ କରୁଛନ୍ତି ତେର୍ତେୟା ଯୁଗରେ ଦେଖି ଦେଇକି ପ୍ରଭୁ ଦେଖି ଭାବୁଛନ୍ତି, ସେ ମନୋହର ରୂପକୁ ଦେଖି ଭାବୁଛନ୍ତି ଆହା କି ସୁନ୍ଦର ରୂପ। ଇଏ ବିଧାତା ଆମ୍ଭଙ୍କୁ କରନ୍ତା ନାରୀ ବିଧାତା ଆମ୍ଭଙ୍କୁ କରନ୍ତା ନାରୀ ବର ହୁଅନ୍ତେ କୋଦଣ୍ଡଧାରୀ ବର ହୁଅନ୍ତେ କୋଦଣ୍ଡଧାରୀ ବ୍ରହ୍ମ ପଦବୀ ଫଳ ହେବ କିସ ବ୍ରହ୍ମ ପଦବୀ ଫଳ ହେବ କିସ। ସିଏ କହୁଛନ୍ତି ଇଏ ବ୍ରହ୍ମ ପଦବୀ ଫଳ ହେବ କିସ କହିବା କି କରି କାମିନୀ ବେଶ ବହିବା କି କରି କାମିନୀ ବେଶ ବିଚାରୁ ବହିବାକୁ ବସି କ'ଣ ସିଏ ବହିଛନ୍ତି କ'ଣ ଇଏ ଭାବୁଛନ୍ତି ଆମେ ବସିବା କାମିନୀ ବେଶ ହେଇଯିବା କି। ବିଚାରୁ ପୁଲକିତ ଶରୀରେ ବେପଥୁ ଜନ୍ମି ଆଉଜି ବୃକ୍ଷରେ ଆଉ ଗଛରେ ଆଉଜି କି ଚିନ୍ତା କରୁଛନ୍ତି ଆମେ ନାରୀ ହେଇଯାଆନ୍ତୁ କି ଇଏ ପ୍ରଭୁଙ୍କ ସାଙ୍ଗରେ ଆମେ ରୁହନ୍ତୁ, ପୁରୁଷ ହେଇଛୁ ବୋଲି ଦାଢ଼ି ଜଟା ଅଛି ବୋଲି ଆମେ ତାଙ୍କ ପାଖରେ ରହିପାରୁନୁ। ସେଇଭଳି ପ୍ରଭୁଙ୍କୁ ସେଇଭଳି କୋଦଣ୍ଡଧାରୀଙ୍କୁ ଆଜି ଯେତେବେଳେ ଦ୍ୱାପର ଯୁଗରେ ଜନ୍ମ ହେଇଛନ୍ତି ପ୍ରଭୁ ଶ୍ରୀକୃଷ୍ଣ ରୂପରେ ଆଜି ସତ୍ୟଭାମା ତାଙ୍କୁ ସ୍ୱାମୀ ରୂପରେ ପାଇଛନ୍ତି, ମନେ ମନେ ବହୁତ ଗର୍ବ କରୁଛନ୍ତି। ଏହି ସମୟରେ ଦେବର୍ଷି ନାରଦ ଆସି ପହଞ୍ଚିଗଲେ, କହିଲେ ଶ୍ରୀମନ୍ନାରାୟଣ ନାରାୟଣ ହରି ହରି ଶ୍ରୀମନ୍ନାରାୟଣ ନାରାୟଣ ହରି ହରି ଶ୍ରୀମନ୍ନାରାୟଣ ନାରାୟଣ ହରି ହରି ଶ୍ରୀମନ୍ନାରାୟଣ ନାରାୟଣ ହରି ହରି। ଦେବର୍ଷି ନାରଦ କହିଲେ ତମର କି ଭାଗ୍ୟ, ତୁମେ ପ୍ରଭୁଙ୍କୁ ପାଇଛ ମାନେ ତମର କି ଭାଗ୍ୟ। କହିଲେ କ'ଣ ହେଲା ପ୍ରଭୁ ଆପଣ ଦେବର୍ଷି ନାରଦ କ'ଣ? ନା ନା ମା, ତମେ ପ୍ରଭୁଙ୍କୁ ସ୍ୱାମୀ ରୂପରେ ପାଇଛ, ତା'ଠାରୁ ବଡ଼ କଥା କ'ଣ ଅଛି? ନା ମୁଁ ଚାହୁଁଛି ପ୍ରତି ଜନ୍ମରେ ମୋ ସ୍ୱାମୀଙ୍କୁ ପାଇବା ପାଇଁ। କହିଲେ ଦେଖ ପୂର୍ବ ଜନ୍ମରେ ତୁମେ ପୁଣ୍ୟ କରିଥିଲ ବୋଲି ଦେବର୍ଷି ନାରଦ କହୁଛନ୍ତି ସତ୍ୟମାଙ୍କୁ, ସତ୍ୟଭାମାଙ୍କୁ କହୁଛନ୍ତି ପୂର୍ବ ଜନ୍ମରେ ତୁମେ ଏକାଦଶୀ ବ୍ରତ କରିଥିଲ ବୋଲି ଏ ଜନ୍ମରେ ତୁମେ ପ୍ରଭୁଙ୍କୁ ପାଇପାରିଲ, ଆଉ ଏ ଜନ୍ମରେ ଯଦି ପ୍ରତି ଜନ୍ମରେ ତୁମେ ପାଇବା ପାଇଁ ଚାହୁଁଛ ତାହେଲେ ତୁମ ସ୍ୱାମୀଙ୍କି ତୁମେ କାହାକୁ ଦାନ କରିଦିଅ, ଏ ଜନ୍ମ ପାଇଁ କାହାକୁ ଦାନ କରିଦିଅ। ଦାନଠାରୁ ଆଉ ପୁଣ୍ୟ କିଛି ନାହିଁ, ଦାନ ଯିଏ କରନ୍ତି ସିଏ ତା ଡବଲ ପାଆନ୍ତି, ଏ କଥା ତୁମେ ଜାଣିଛ। ଦେବର୍ଷି ନାରଦ କହିଥିଲେ ଦାନ କରନ୍ତି ଡବଲ ପାଆନ୍ତି। ଇଏ ମନେ ମନେ ଚିନ୍ତା କଲା ଆରେ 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 ଭଲ କଥା, ତାହେଲେ ମୁଁ ଏ ଜନ୍ମରେ ତାହେଲେ ଦାନ କରିଦେବା ଉଚିତ, ହେଲେ ତାହେଲେ ଦାନ କରିବି। ଆରେ ଦାନ ତାଙ୍କୁ ସମସ୍ତେ ଭଗବାନଙ୍କ ପାଖରୁ ମାଗନ୍ତି, ପ୍ରଭୁ ମୋତେ ଏଇଟା ଦିଅ ମୋତେ ସେଇଟା ଦିଅ, ମୁଁ କେମିତି ଏ ଜନ୍ମରେ ପ୍ରଭୁଙ୍କୁ ମୁଁ କେମିତି ମାଗିବି? ଦେଖନ୍ତୁ ପ୍ରଭୁଙ୍କୁ ବା କିଏ ନେବ, ସମସ୍ତେ ପ୍ରଭୁଙ୍କୁ ମାଗନ୍ତି, ପ୍ରଭୁଙ୍କ ଠାରୁ ପାଇବା ପାଇଁ ଚାହାନ୍ତି। ଏ ଯେତେବେଳେ ସତ୍ୟଭାମା କହିବ ମୁଁ ଏକୁ ଦାନ କରିବି ବୋଲି ଦେବର୍ଷି ନାରଦ କହିଲେ କିଏ ପ୍ରଭୁଙ୍କୁ ନେବ, କିଏ ବା ପ୍ରଭୁଙ୍କୁ ନେଇପାରିବ?
ପ୍ରଭୁଙ୍କୁ ବିନା ଭକ୍ତ ଭାବରେ ବାନ୍ଧି ଭକ୍ତ ଯେତେବେଳେ ନ ହେବ ଭକ୍ତ ଯେତେବେଳେ ଭାବରେ ବନ୍ଧା ନ ହେବ ସେ ଭାବ ବିନୋଦିଆକୁ କିଏ ବା ବାନ୍ଧିପାରିବ? କେହି ନେଇପାରିଲେ ନାହିଁ। ସିଏ କହିଲେ କ'ଣ କରିବି? କହିଲେ ତୁମେ ସିନା ମୋତେ ପଚାରୁଛ, ସମସ୍ତେ କିଏ ତାଙ୍କୁ ନେଇପାରିବେ? ତାଙ୍କୁ କେହି ନେଇପାରିବେନି। ସତ୍ୟଭାମା କହୁଛି ନା, ମୁଁ ଆପଣଙ୍କୁ ଦାନ କରିଦେଉଛି। ଦେବର୍ଷି ନାରଦ ଖୁସି ହେଇଗଲେ। ଦେବର୍ଷି ନାରଦ ଆଜି ଭଗବାନ କୃଷ୍ଣଙ୍କୁ ନେଇକି ଯିବେ। ଆଜି ଭଗବାନ କୃଷ୍ଣଙ୍କ ଆଗେ ଆଗେ ଦେବର୍ଷି ନାରଦ ଚାଲିଛନ୍ତି, ଭଗବାନ କୃଷ୍ଣ ପଛ ପଛେ ଚାଲିଛନ୍ତି, ତାଙ୍କୁ ସାଙ୍ଗରେ ଧରିକି ଚାଲିଛନ୍ତି। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ସେ ତ ଭକତ ଭାବରେ ବନ୍ଧାରେ, ଭକତ ଜୀବନ ଧନ। ସିଏ ଭକ୍ତ ଭାବରେ ବନ୍ଧା, ଦେବର୍ଷି ନାରଦଙ୍କ ଭଳି ବଡ଼ ଭକ୍ତ ଆଉ କିଏ ବା ଅଛି? ସେ ଭକ୍ତ ଭାବରେ ବାନ୍ଧିକି ଯାଉଛନ୍ତି। ଯେତେବେଳେ ଏପଟେ ରୁକ୍ମିଣୀ ଜାମ୍ବବତୀ ସମସ୍ତେ ଆସିକି ପହଞ୍ଚିଗଲେ, ଇଏ କ'ଣ ପ୍ରଭୁ କ'ଣ ଆଜି ଦେବର୍ଷି ନାରଦଙ୍କ ପଛ ପଛେ ଯାଉଛନ୍ତି? ଯେ ଦେବର୍ଷି ନାରଦ ଆପଣ ଶୁଣନ୍ତୁ, ଆମ ସ୍ୱାମୀକି ତୁମେ କୁଆଡ଼େ ନେଇକି ଯାଉଛ? ଦେବର୍ଷି ନାରଦ ଅଟିକି ଗଲେ। କହୁଛନ୍ତି କ'ଣ ହେଲା? ନା ମୁଁ ପା ମୋତେ ପରା ଦାନ କରିଦେଲେ। କହିଲେ ତାଙ୍କର ଦାନ କରିଦେଲେ, ଆମର ବି ଆମ ସ୍ୱାମୀଙ୍କ ପ୍ରତି ଭାଗ ଅଛି, ଆମେ ବି ତାଙ୍କର ମଧ୍ୟ ପତ୍ନୀ, ତେଣୁକରି ଆମକୁ ଆମର ଅଧିକାର ମଧ୍ୟ ଅଛି। କହିଲେ କି କଥା, ମୋତେ ଦାନ କରିସାରିଲା ପରେ ମୁଁ କ'ଣ ଆଉ ଦେବି? ଦେବର୍ଷି ନାରଦ କହୁଛନ୍ତି, ଦେବର୍ଷି ନାରଦ ଏଠି ଟିକେ ରଙ୍ଗରସ କରୁଛନ୍ତି, ସେମାନଙ୍କ ସହିତ ଚିନ୍ତନ କରୁଛନ୍ତି, ଦେଖିବା କ'ଣ କରୁଛନ୍ତି। ଏ ପ୍ରଭୁଙ୍କୁ ଟିକେ ଚାହିଁଦେଲେ, ପ୍ରଭୁ ଦେଖନ୍ତୁ ଇଏ ଆପଣଙ୍କୁ ନେଇକି ଗର୍ବ କରୁଛନ୍ତି। ପ୍ରିୟ ସଜ୍ଜନ, ମଣିଷ ଲାଭ ଆଶାରେ, ମଣିଷ ଯେତେବେଳେ ଚିନ୍ତା କରେ ଲାଭ ଆଶାରେ ମଧ୍ୟ ଭଗବାନଙ୍କୁ ବିକି ଦେବା ପାଇଁ ମଧ୍ୟ ପ୍ରଚେଷ୍ଟା କରେ ନାହିଁ, ଭଗବାନଙ୍କର ନାମକୁ ବିକିକି ସେ ଅର୍ଥ ରୋଜଗାର କରିବା ପାଇଁ ମଧ୍ୟ ପ୍ରଚେଷ୍ଟା କରେ। ତେଣୁ ପ୍ରିୟ ସଜ୍ଜନ, ଭଗବାନଙ୍କର ନାମ ଅର୍ଥ ପାଇଁ ନୁହଁ, ଭଗବାନଙ୍କର ନାମ ହେଉଛି ଭାବ ପାଇଁ। ଏହା ସତ୍ୟ, ସତ୍ୟ ତ୍ରିବାର ସତ୍ୟ କଥା। ଆମେ ମାନିପାରିବା କିମ୍ବା ଆମେ ଗ୍ରହଣ ନ କରିପାରିବା, କିନ୍ତୁ ଏହା ସତ୍ୟ କଥା। ତେଣୁ ପ୍ରିୟ ସଜ୍ଜନ, ୟା ପରେ କ'ଣ ହେଲା ନା, ୟା ପରେ ଚିନ୍ତନ କରୁଛନ୍ତି ରୁକ୍ମିଣୀ, କହୁଛନ୍ତି ନା ନା ମୋ ସ୍ୱାମୀକି ତୁମେ ମୋତେ ଫେରେଇ ଦିଅ। ଜାମ୍ବବତୀ ସମସ୍ତେ କହିଲେ ହଉ ତାହେଲେ ମୁଁ ଫେରେଇଦେବି, କିନ୍ତୁ ତାଙ୍କ ପରିବର୍ତ୍ତେ ମୋତେ ସେତିକି କ'ଣ ଦେଲେ ସିନା ମୁଁ କୃଷ୍ଣଙ୍କୁ ଫେରେଇଦେବି। ଦ୍ୱାରିକାଧୀଶରେ ବା କ'ଣ ଅଭାବ? କହିଲେ କ'ଣ ଚାହୁଁଛନ୍ତି ଆପଣ କୁହନ୍ତୁ। କହିଲେ ସବୁଠାରୁ ଅତ୍ୟନ୍ତ ସୁନା, ସୁନା ସହିତ ତୁଳନା କରିଲେ। କହିଲେ ଆମେ ଯେତିକି ଓଜନର ସୁନା ଆମେ ଭଗବାନ କୃଷ୍ଣ ଯେତିକି ଓଜନ ସେତିକି ଓଜନ ଆପଣଙ୍କୁ ଆମେ ସୁନା ଦେଇଦେବୁ। ଗୋଟେ ନିକିତର ଦୁଇ ପାଖ ରହିଲା, ଗୋଟେ ପାଖେ ଭଗବାନ କୃଷ୍ଣ ବସିଗଲେ, ଯିଏ ରୁକ୍ମିଣୀଙ୍କର ଯେତେ ସୁନା ଥିଲା ଆଣି ଥୋଇଦେଲେ, ଏବଂ ଚାରିଆଡ଼େ ଯାହା ଯାହା ସୁନା ଥିଲା ଆଣି ଥୋଇଦେଲେ, ଜାମ୍ବବତୀଙ୍କର ଯାହା ଥିଲା ଆଣି ଛୋଇଦେଲେ ଆଣିକି, ତାପରେ ଥିଲେ କିଏ ନା ସତ୍ୟଭାମା ଥିଲେ, ସିଏ ମଧ୍ୟ କହିଲେ ମୁଁ ବି ଆଣି ଥୋଇଦେବି, ଯାହା ଥିଲା ସିଏ ଆଣି ଥୋଇଦେଲେ। ମନ କଷ୍ଟ କରି ଭୁଲ ତ କରିଦେଇଛନ୍ତି, ଭଗବାନଙ୍କୁ ତ ଦେଇଦେଇଛନ୍ତି, କ'ଣ କରିବେ? ମନ ଭିତରେ ଯେଉଁ ଅହଙ୍କାର ଥିଲା ଯେ ଆମେ ହେଉଛୁ ପ୍ରଭୁଙ୍କର ପତ୍ନୀ, ଯେଉଁ ମନ ଭିତରେ ସତ୍ୟଭାମାଙ୍କର ଅହଙ୍କାର ଥିଲା, ମୋ ପତ୍ନୀ ମୁଁ ଯାହା ଚାହିଁବି ତାହା କରିବି, ମୁଁ ତାଙ୍କ ଉପରେ ମୋର ଅଧିକାର ଅଛି, ମୁଁ ଯାହା ଚାହିଁବି ତାହା କରିବି, ଆଜି ମନେ ମନେ ନମ୍ରତାର ସହକାରେ ନିରୁପାୟ ହୋଇକି ଅନଉଛନ୍ତି ରୁକ୍ମିଣୀକି। ରୁକ୍ମିଣୀ ଯେତେବେଳେ ଅନଉଛନ୍ତି, ପ୍ରଭୁ ସେଠି ଚାହିଁଦେଲେ, କ'ଣ କଲେ? ଚାହିଁଲେ ଆଉ ସେମିତି ଏ ସଂସାରରେ ଭଗବାନଙ୍କ ସହିତ ତୁଳନା କରିବା ପାଇଁ ଏ ସଂସାରରେ ସେଭଳି କିଛି ନାହିଁ। ଏ ସଂସାରରେ ତୁଳନା କରିବା ପାଇଁ ବା କ'ଣ ଅଛି? ଅଛି ଗୋଟେ ଜିନିଷ, ତୁଳସୀ ପତ୍ରରୁ ଯେତେବେଳେ ଗୋଟେ ଆଣିକି ସେଇ ସୁନା ଉପରେ ପକେଇଦେଲେ, ନିକିତର ଭାରା ଉଠିଗଲା। ଆପଣମାନେ ଚିନ୍ତନ କରନ୍ତୁ, ପ୍ରତିଟି ତୁଳସୀ ପତ୍ରର ପ୍ରତିଟି ଗୋଟିଏ ଗୋଟିଏ ପତ୍ରରେ ରହିଛନ୍ତି, ତୁଳସୀ ଗଛର ପ୍ରତିଟି ଗୋଟିଏ ପତ୍ରରେ ରହିଛନ୍ତି କ'ଣ? ଭଗବାନ ରହିଛନ୍ତି। ଇଏ ହେଉଛି ସେଇ ତୁଳସୀଙ୍କର ମହିମା। ଆଜି ଆମେ ସେଇ ତୁଳସୀଙ୍କର ମହିମା ଗାନ କରୁଛେ। ହେଲେ ଆଜି ଏଠି କିନ୍ତୁ ପଚାରୁଛନ୍ତି ଗୋଟିଏ କଥା, ଭଗବାନ ଆଜି କାହିଁକି ଧର୍ମକୁ ପରିତ୍ୟାଗ କଲେ? କାହିଁକି ଧର୍ମ ପାଳନ ନରହରି ସେ କିମ୍ପା ଅଧର୍ମ ଆଚରି। ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ। ଜଗତ ଜନ ଗୁରୁ ପିତା ନୀତି ଅନୀତି ଅଧିଷ୍ଠାତା। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ। ଯିଏ ଜଗତ ଯାହାଙ୍କର ନାମ ଧରିକି ଉଦ୍ଧାର ହୁଏ ସେ ପ୍ରଭୁ କାହିଁକି, ସେ ପ୍ରଭୁ କାହିଁକି ବୃନ୍ଦାବତୀଙ୍କର ସତୀତ୍ୱକୁ ହରଣ କଲେ? ପ୍ରଭୁ କ'ଣ କାହାର ସତୀତ୍ୱକୁ ହରଣ କରନ୍ତି? ଇଏ ଲେଖା ହେଲେ କେଉଁ ତତ୍ତ୍ୱରେ? କେଉଁ ତତ୍ତ୍ୱରେ? ଯା ନାମ ମୁକତି ପସରା, ଯା ନାମ ହେଉଛି ମୁକ୍ତିର ପ୍ରସରା। ଏଇଠି ଗୋଟେ ପଦରେ ସୁନ୍ଦର ଭାବରେ ସିଏ କହୁଛନ୍ତି, ଯା ନାମ ମୁକତି ପସରା ସେ କିମ୍ପା କଲେ ପରଦାରା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ବେଦ ବିରୋଧୀ କର୍ମ କରି ନିଷେଧ ବନ୍ଧ ପରିହରି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସଜ୍ଜନ, ଏବେ ସମୟ ହେଇଛି ଏକ ଛୋଟିଆ ବିରତିର। ବିରତି ପରେ କାର୍ତ୍ତିକ ମହାତ୍ମାର ପବିତ୍ର କଥାକୁ ଏ ସେବକ ସ୍ୱାଗତ କରୁଛି। ଆଜି ଯେତେବେଳେ ବୃନ୍ଦାବତୀଙ୍କର ସତୀତ୍ୱ ହରଣ କରିଛନ୍ତି, ଆଜି ବୃନ୍ଦାବତୀ ଜାଣିପାରୁଛନ୍ତି ଡାହାଣ ନେତ୍ରରେ ତାଙ୍କର ପୁଲକିତ ହେଉଛି, ଆଉ ତାଙ୍କର ଅପଶକୁନ ଦେଖାଯାଉଛି, ଜାଣିପାରୁଛନ୍ତି ମନ୍ଦିର ହୋଇଲା ବାହାର, ଦେଖିଲା ପୂର୍ବେ ଦିବାକର ଉଦୟ କାଳେ ଶ୍ୱେତବର୍ଣ୍ଣ, ମଣ୍ଡଳ ଦିଶେ ଛନ୍ନ ଛନ୍ନ, ପାରୁସେ ତରା ଗଣ ଦିଶେ ଶୁଣିତ ଧରା ଶୂନ୍ୟ ଖସେ। ଆଜି ସେ ମନେ ମନେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଏବଂ ଜାଣିପାରୁଛନ୍ତି, ମୁଁ ନିଶ୍ଚିତ ଭାବରେ ମୋ ସ୍ୱାମୀଙ୍କର ମୃତ୍ୟୁ ଘଟିବାର ସମୟ ଆସିକି ପହଞ୍ଚିଗଲା। ଏଠି ଭଗବାନ ମନେ ପକାଇ ଦେଇଛନ୍ତି ଯେ ତୁମେ ପୂର୍ବ ଜନ୍ମରେ ଥିଲ ସେଇ ଦ୍ୱାପର ଯୁଗରେ। ଦେଖନ୍ତୁ, ଯୁଗ ଯୁଗ ଧରି ଭଗବାନ ଆସିନି, କେଉଁ ଯୁଗରେ କ'ଣ କରିଛି ତାକୁ ଚିନ୍ତନ କରିବା ପାଇଁ ପଡ଼ିବ। ଦ୍ୱାପର ଯୁଗରେ ମଧ୍ୟ ଭଗବାନ, ଏଠି ଯୁଗ ଯୁଗାନ୍ତର କଥା, ଦ୍ୱାପର ଯୁଗ ବାରମ୍ବାର ଆସୁଛି, କଳି ଯୁଗ ବାରମ୍ବାର ଆସୁଛି, ସତ୍ୟ ଯୁଗ ବାରମ୍ବାର ଆସୁଛି। ଆପଣ ଭାବିନି ଗୋଟିଏ ସତ୍ୟ ଯୁଗ ଯାଇଛି, କେତେ କେତେ ସତ୍ୟ ଯୁଗ ଯାଇଛି। ମନେ ପକାଇ ଦେଉଛନ୍ତି ଭଗବାନ ଯେ ତୁମେ ହେଉଛ ସିଏ ବୃନ୍ଦାବତୀ ଯିଏ ଗୋପପୁରରେ ରାସଲୀଳାରେ ଭାଗ ନେଇଥିଲ, ତୁମେ ସେଇ ବୃନ୍ଦାବତୀ ଯିଏ ମୋତେ ଏକୁଟିଆ ଏତେ ସ୍ନେହ ଶ୍ରଦ୍ଧା କରୁଥିଲ, ମୁଁ ତୁମକୁ କାନ୍ଧରେ ଧରିକି ବୁଲାଉଥିଲି। ରାହାସ ଚାଲିଛି, ଏଇ ରାହାସ ସମୟରେ ଦ୍ୱାପର ଯୁଗରେ ନିକୁଞ୍ଜ ବନରେ ଗୋପପୁରରେ ପ୍ରଭୁ କାନ୍ଧରେ ବସେଇକି ପ୍ରଭୁଙ୍କ ସାଙ୍ଗରେ ଚାଲି ଚାଲି ଗଲେ, ବାଲିରେ ଚାଲି ଚାଲି ଯାଇକି ସିଏ କହୁଛନ୍ତି ବୃନ୍ଦାବତୀ ମୁଁ ଚାଲିପାରୁନାହିଁ, ମୁଁ ଆଉ ଚାଲିପାରୁନାହିଁ। ପ୍ରଭୁ ସେଠୁ କାନ୍ଧରେ ତାଙ୍କୁ ବସେଇକି ନେଇଗଲେ, ପାନ୍ଧରେ ବସେଇକି ଗଲେ, ମୁଁ ଏତେ ବଡ଼ ବୋଲି ଭାବିଲେ। ସେତେବେଳେ ଭଗବାନ କ'ଣ କଲେ, ଶୂନ ହେଇଗଲେ ଏକାଥରକର, ସିଏ କଚାଡ଼ି ହେଇକି ପଡ଼ିଲେ। ଯେଉଁଠୁ ଅହଙ୍କାର ଯିଏ କରିବ ନା, ପ୍ରଭୁ ତାଙ୍କୁ ପ୍ରଥମେ ଭଲ ପାଇକି କାନ୍ଧ ଉପରେ ବସେଇବେ। ତୁମର କର୍ମ ପାଇଁ, ତୁମର ଭଲ ପାଇବା, ତୁମର ପ୍ରେମ, ତୁମର ଭାବ ଭକ୍ତିକୁ ନେଇକି ତୁମକୁ କାନ୍ଧ ଉପରେ ସେ ବସିବେ। ଏଠି ଅହଙ୍କାର କଲ, ସେ ତଳେ କଚାଡ଼ିଲେ। ଜଳନ୍ଧର ଘରେ ଯାଇକି ରହିଲେ, କିନ୍ତୁ ଜଳନ୍ଧର ଯେତେବେଳେ ଅହଙ୍କାର କଲା, ଅହଙ୍କାରରୁ ସୀମାରୁ ପାର ହେଇଗଲା, ସେତେବେଳେ ସେ କ'ଣ କରୁଛନ୍ତି ନା, ସେତେବେଳେ ସିଏ ମାୟା ରଚନା କଲେ। ସେଇଥିପାଇଁ ଯା ନାମ ମୁକତି ପସରା ସେ କିମ୍ପା କଲେ ପରଦାରା। ସିଏ କ'ଣ ପରଦାରା କ'ଣ କଲେ, ଇଏ ଜଗତ ଯାକ ତାଙ୍କରି ରମଣୀ, ଏ ବ୍ରହ୍ମାଣ୍ଡ ଯାକ ତାଙ୍କରି ରମଣୀ, ସେ କଥା ନୁହଁ ପ୍ରିୟ ସଜ୍ଜନ। ଏ କଥା ଯେତେବେଳେ ଆଜି ବୃନ୍ଦାବତୀ ଜାଣିପାରିଛନ୍ତି, ଆଜି ସେ ଭଗବାନଙ୍କୁ କ'ଣ କହିଲେ ଏବଂ ଭଗବାନ ତାଙ୍କୁ କ'ଣ ଦେଲେ, ଏହା ଏହି ଅର୍ଥକୁ ଆପଣ ଅନର୍ଥ ନେବେନି। ଇଏ ଭଗବାନଙ୍କର କେଉଁ ଭାବର କଥା, ଏ ଭାବର କଥାକୁ ବୁଝିବାକୁ ପଡ଼ିବ। ଏଠି ସିଏ କିମ୍ପା କଲେ ପରଦାରା, ସେ କିମ୍ପା କଲେ ପରଦାରା ମାନେ ସିଏ ଜଳନ୍ଧରଙ୍କ ନଥିବା ସମୟରେ ସିଏ ଜନ୍ମ ଜନ୍ମାନ୍ତରର କଥା କହିଛନ୍ତି ଯେ ତୁମେ ରାକ୍ଷାସର ପତ୍ନୀ ନୁହଁ, ତୁମେ ହେଉଛି ଭଗବାନଙ୍କର ପତ୍ନୀ, ତୁମେ ହେଉଛି ଯୁଗ ଯୁଗ ଧରି ମୋର ତୁମେ ମୋତେ ହିଁ ଭଲ ପାଇବ,
ତୁମେ ରାକ୍ଷସକୁ ଭଲ ପାଇ ଅଧର୍ମ କେମିତି କରୁଛ ତାଙ୍କୁ ମନେ ପକାଇଦେଲେ। ଏହାର ଅର୍ଥ ନୁହଁ ତାଙ୍କର ସତୀତ୍ୱକୁ ହରଣ କରିଲେ, ତାଙ୍କ ଭିତରେ ଥିବା ଯେଉଁ ମିଥ୍ୟାକୁ ସତ୍ୟ ବୋଲି ଭାବିଥିଲେ ସେହି ମିଥ୍ୟାରୂପୀ ସତ୍ୟକୁ ହରଣ କରିନେଇ ତାଙ୍କୁ ସତ୍ୟର ବାର୍ତ୍ତା ଦେଲେ। ପ୍ରିୟ ସଜ୍ଜନ, ଆସନ୍ତାକାଲି ସକାଳେ ଆମେ ଶ୍ରବଣ କରିବା ସେହି ପବିତ୍ର କଥା, କାର୍ତ୍ତିକ ମହାତ୍ମ୍ୟର କଥା, କ'ଣ ଭଗବାନ ତାଙ୍କୁ କି ବର ଦେଲେ, ବୃନ୍ଦାବତୀଙ୍କୁ ନେଇ କେଉଁଠି ରଖିଲେ। ଆସନ୍ତାକାଲି ହେଉଛି ଏ ବଡ଼ ଏକାଦଶୀ, ଏଇ ବଡ଼ ଏକାଦଶୀକୁ ଆପଣମାନେ ପାଳନ କରିବେ। ପୁଣି ହେଉଛି କ'ଣ ନା ପଞ୍ଚୁକ ଆସିଯିବ, ସେଇ ପଞ୍ଚୁକ, ତେଣୁକରି ଆମେ ଆସନ୍ତାକାଲିରେ ପଞ୍ଚୁକ, ସେ ପଞ୍ଚୁକୁ ପାଳନ କରିବା। ଏବେଠାରୁ ଆମେ ଆନନ୍ଦରେ ଗାଇ ଉଠିବା, ଜୟ ରାଇ ଦାମୋଦର କାର୍ତ୍ତିକେ ଅଧିଶ୍ୱର, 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 ଧବଳେଶ୍ୱର ସୁନ୍ଦର କାର୍ତ୍ତିକେ ଅଧିଶ୍ୱର, ଧବଳେଶ୍ୱର ସୁନ୍ଦର କାର୍ତ୍ତିକେ ଅଧିଶ୍ୱର, ଲିଙ୍ଗରାଜ ସୁନ୍ଦର କାର୍ତ୍ତିକେ ଅଧିଶ୍ୱର, ଲିଙ୍ଗରାଜ ସୁନ୍ଦର କାର୍ତ୍ତିକେ ଅଧିଶ୍ୱର, ଭୂଷଣ୍ଡେଶ୍ୱର ସୁନ୍ଦର କାର୍ତ୍ତିକେ ଅଧିଶ୍ୱର, ଭୂଷଣ୍ଡେଶ୍ୱର ସୁନ୍ଦର କାର୍ତ୍ତିକେ ଅଧିଶ୍ୱର, ତ୍ରିବେଣୀଶ୍ୱର ସୁନ୍ଦର କାର୍ତ୍ତିକେ ଅଧିଶ୍ୱର, ତ୍ରିବେଣୀଶ୍ୱର ସୁନ୍ଦର କାର୍ତ୍ତିକେ ଅଧିଶ୍ୱର, ଚନ୍ଦନେଶ୍ୱର ସୁନ୍ଦର କାର୍ତ୍ତିକେ ଅଧିଶ୍ୱର, ଚନ୍ଦ୍ରେଶ୍ୱର ସୁନ୍ଦର କାର୍ତ୍ତିକେ ଅଧିଶ୍ୱର, ଚନ୍ଦନେଶ୍ୱର ସୁନ୍ଦର କାର୍ତ୍ତିକେ ଅଧିଶ୍ୱର, ଚନ୍ଦନେଶ୍ୱର ସୁନ୍ଦର କାର୍ତ୍ତିକେ ଅଧିଶ୍ୱର, ଶିଶୁ ଅନନ୍ତ ଈଶ୍ୱର କାର୍ତ୍ତିକେ ଅଧିଶ୍ୱର, ଶିଶୁ ଅନନ୍ତ ଈଶ୍ୱର କାର୍ତ୍ତିକେ ଅଧିଶ୍ୱର, ସ୍ୱପ୍ନେଶ୍ୱର ଈଶ୍ୱର କାର୍ତ୍ତିକେ ଅଧିଶ୍ୱର, ସ୍ୱପ୍ନେଶ୍ୱର ଈଶ୍ୱର କାର୍ତ୍ତିକେ ଅଧିଶ୍ୱର, ଜୟ ରାଇ ଦାମୋଦର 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 କାର୍ତ୍ତିକେ ଅଧିଶ୍ୱର।